ରେଲୱେ ଟ୍ରାକ୍ ଦେଇ ଓଡ଼ିଶାରେ ଗଡ଼ିବ ବିକାଶର ଟ୍ରେନ୍। ରାଜ୍ୟର ରେଳ ଭିତ୍ତିଭୂମି ହେବ ବିଶ୍ୱସ୍ତରୀୟ। କେନ୍ଦ୍ରର ମାଷ୍ଟର ପ୍ଲାନ୍ ପାଇଁ ବଜେଟ୍ରେ 5,528 କୋଟି ଟଙ୍କା। ମୋଦି ସରକାରରେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ଐତିହାସିକ ଅର୍ଥ ପ୍ରଦାନ। 6 ବର୍ଷରେ ଦୂର ହୋଇଛି ରେଳବାଇ କ୍ଷେତ୍ରରେ ଓଡ଼ିଶା ପ୍ରତି ଅବହେଳା, ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ପୀୟୂଷ ଗୋଏଲ। ଚଳିତ ବର୍ଷ ଓଡ଼ିଶାକୁ ମିଳିବ 5,528 କୋଟି ଟଙ୍କା। ଚଳିତ ବର୍ଷ ଓଡ଼ିଶାରେ ନୂଆ ପ୍ରକଳ୍ପ ଲାଗି 10,60,00,000, ରେଳପଥ ନବୀକରଣ ପାଇଁ 600 କୋଟି, ସଡ଼କ ସୁରକ୍ଷା ଓ ଅଣ୍ଡର ବ୍ରିଜ୍ ନିର୍ମାଣ ପାଇଁ 400.56 କୋଟି, ବ୍ରିଜ୍ ଓ ଟନେଲ କାମ ପାଇଁ 55 କୋଟି, ଲାଇନ୍ ଦୋହରୀକରଣ ପାଇଁ 148.75 କୋଟି ଟଙ୍କା, ଯାତ୍ରୀଙ୍କ ସୁବିଧା ପାଇଁ ଖର୍ଚ୍ଚ ହେବ 113.71 କୋଟି ଟଙ୍କା, ଲେବଲ କ୍ରସିଂ ପାଇଁ 26.89 କୋଟି ଟଙ୍କା, ସିଗ୍ନାଲ ଓ ଟେଲିକମ୍ୟୁନିକେସନ ପାଇଁ ରହିଛି 98.77 କୋଟି ଟଙ୍କା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ପାଇଁ 500 କୋଟି, ଅନୁଗୁଳ ସୁକିନ୍ଦା ରେଳପଥ ପାଇଁ 400 କୋଟି, ହରିଦାସପୁର ପାରାଦୀପ ରେଳ ମାର୍ଗ ପାଇଁ 100 କୋଟି, ଜୟପୁର ମାଲକାନଗିରି ପାଇଁ 28 କୋଟି ଓ ଜୟପୁର ନବରଙ୍ଗପୁର ପାଇଁ 15 କୋଟି ଟଙ୍କା ବ୍ୟବରାଦ ହୋଇଛି। ନୂଆପଡ଼ା ଗୁଣୁପୁର ଥେରୁଭାଲି ତାଳଚେର ଅନୁଗୁଳ ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ପାଇଁ କେବଳ ଟୋକେନ୍ ବ୍ୟବସ୍ଥା ହୋଇଛି। ସମ୍ବଲପୁର ଟିଟିଲାଗଡ଼ ପାଇଁ 25 କୋଟି ଟଙ୍କା ମିଳିଛି। ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 20 କୋଟି ବ୍ୟବସ୍ଥା ହୋଇଛି। ବଜେଟ୍ ଆବଣ୍ଟନ ବାହାରେ ପ୍ରାୟ 2,599 କୋଟି ଟଙ୍କା ଅତିରିକ୍ତ ବଜେଟ୍ ସମ୍ବଳ ଭାବେ ରଖାଯାଇଛି। ପୂର୍ବରୁ ଉପାସ ସରକାର ସମୟରେ 2009-14 ମଧ୍ୟରେ ଓଡ଼ିଶାକୁ ମିଳିଥିଲା 838 କୋଟି, କିନ୍ତୁ ମୋଦି ସରକାର ସମୟରେ 2021-22 ଆର୍ଥିକ ବର୍ଷ ପାଇଁ ବ୍ୟବରାଦ ହୋଇଛି 5,528 କୋଟି ଟଙ୍କା। ସେପଟେ ବର୍ତ୍ତମାନ ଚାଲୁଥିବା ପ୍ରୋଜେକ୍ଟରେ ରହିଛି 39 ନୂଆ ଲାଇନ୍, ଗେଜ୍ ପରିବର୍ତ୍ତନ ଓ ଲାଇନ୍ ଦୋହରୀକରଣ, ଏଥିପାଇଁ ରହିଛି 61,949 କୋଟି ଟଙ୍କା। ପ୍ରାୟ 4,887 କିଲୋମିଟର ରେଳ ଲାଇନ୍ର ହେବ ବିକାଶ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।